ହଁ ମନୋଜ ବାବୁ ସାର୍ ନମସ୍କାର। ମାଇକେଲ କହୁଥିଲି, ବୈଦ୍ୟେଶ୍ଵର ବାଲିପାହାଡରୁ ମାଇକେଲ କହୁଥିଲି। ନମସ୍କାର ନମସ୍କାର। ମାଇକେଲ ବାବୁ କେମିତି ଅଛନ୍ତି? ହଁ ସେମିତି ଅଛି ଆଜ୍ଞା, ଆଉ ବର୍ଷା ଦିନ ଘରେ ଅଛି। ଯାତ୍ରା ପାର୍ଟି ବି 2-4ଟା ପାର୍ଟି ବି ଆଖଡାରୁ ଯାଇଥିଲି, ଆଉ କିଛି ଅପଡେଟ ଯାହା ଦେଇଛି। ଆଉ ପାର୍ଟି ବାହାରିନି, 24ରୁ ପାର୍ଟି ବାହାରିବ, 2-4ଟା ପାର୍ଟି ବାହାରିବ, ତାପରେ ଦେଖିବା ଆଉ। ଆଜ୍ଞା ଯୋଉ ମାଇକେଲ ବୋଲି କାହିଁକି କୁହାଗଲା? ଆମେ ଶୁଣିବାକୁ ପାଉଛୁ ସାଇକେଲରୁ ମାଇକେଲ, ଏଟାର କଣ ରହସ୍ୟମୟ ରହିଛି? ରହସ୍ୟମୟ କଣ ଆଜ୍ଞା, ମୁଁ ଆକ୍ଚୁଆଲି ସାଇକେଲ ଧରିକି ଆପଣଙ୍କର ଜାତ ମୁଣ୍ଡିଆ ହଉ କି ଆପଣଙ୍କର ହଳଦିଆ ହଉ, ଆପଣଙ୍କର ଜାଗିଆ ଏପଡା ହଉ, ଏପଟେ କଣ୍ଟିଲ ଆପଣଙ୍କର ନୀଳମାଧବ ହଉ, ଆପଣଙ୍କର ଆମର ଯୋଉ କଳାପଥର ସୁନାଖେଳା ହଉ, ବାଘମାରୀ ହଉ, ଯେତେ ଏରିଆ ଏଇ ଭିତରେ 30 କିଲୋମିଟର ଭିତରେ ମୁଁ ସାଇକେଲ ରେ ଯାଏ। ମୁଁ ନାଟକ ଦେଖେ, ବିଶେଷ କରି ଜାତ ମୁଣ୍ଡିଆରେ ଯେହେତୁ ମୋ ଭଉଣୀ ଘର, ମୁଁ ସେଇ ଜାତ ମୁଣ୍ଡିଆ ଡମ୍ପଡା ସେ ଜାଗାରେ ମୁଁ ସାଇକେଲ ମାରି ଯାଏ ଏବଂ ସାଇକେଲ ମାରିକି ସେ କଳାକାର ପାଖେ ପହଞ୍ଚେ। ସାଇକେଲ ମାଇକେଲ ମୁଁ ସେଇମାନେ ମତେ ଦେଇଦେଲେ, କଳାକାର ମାନେ ଦେଇଦେଲେ ସାଇକେଲ ଆସେ ମାଇକେଲ ରେ। ଏଇ ଯୋଉ ଭାଷାଟା ଯାତ୍ରା କଳାକାର ହିଁ ଦେଇଛନ୍ତି, ଯାତ୍ରା କଳାକାର ମାନେ ମତେ ଆଜି ଏଇ ଜାଗାକୁ ନେଇଛନ୍ତି। ଆଉ ବିଶେଷ କରି ଧଉଳି ଘଣ୍ଟା ଯେ ଥିଲେ କିଶୋର ବାବୁ, ସିଏ ମତେ ବହୁତ ସମ୍ପର୍କ, ସେ ବି ବର୍ତ୍ତମାନ ଅଛନ୍ତି ଯାତ୍ରା ଦୁର୍ଗା ମନ୍ଦିରରେ। ସେଇ ହିରୋ ଯିଏ, ମୁଁ ତାଙ୍କର ଫେସବୁକ୍ ଆଗ ଲାଇଭ୍ ଦେଇଥିଲି। ଆଉ ଅନେକ କଥା ଅଛି ଲାଇଭ୍ କରିବାକୁ। ମୋର ଗୋଟେ ସାଙ୍ଗ ସିଏ ଅଛି ପୁନେରେ, ସିଏ ମତେ ଲାଇଭ୍ ଶିଖେଇଥିଲା। ଅନେକ ଲୋକ ଅଛନ୍ତି ଯାତ୍ରା ପାର୍ଟିରେ। ଏଇଠି ପଡିଥିଲା ଆପଣଙ୍କର ଏଇ ଗୋଳାଗଣ୍ଡରେ ପଡିଥିଲା କଳିଙ୍ଗ ନାଟର। ମୁଁ ଯାତ୍ରା ଜଗତର ସୁରେଶ ପଣ୍ଡା ଯିଏ ଅଛନ୍ତି ବର୍ତ୍ତମାନ ଯାତ୍ରା ଦୁର୍ଗା ମନ୍ଦିରରେ, ମୁଁ ତାଙ୍କର ପ୍ରଥମ ଇଣ୍ଟରଭ୍ୟୁ ନେଇଥିଲି। ଗୋଳାଗଣ୍ଡ ଯାତ୍ରା ପାର୍ଟି ପଡିଥିଲା, ଆଉ ସେବେଠାରୁ ଗୋଳାଗଣ୍ଡ ଯାତ୍ରା ପାର୍ଟି ପଡିନି। ମୁଁ ସାଇକେଲ ଯାଇକି ତାଙ୍କର ଭିଜୁଆଲ ଆଣିଥିଲି, ସେବେଠାରୁ ମୁଁ ଆଉ ପଛକୁ ଫେରିନି। ଆଉ ସାଇକେଲ ରେ ଯାଏ ମାଇକେଲ, ମାଇକେଲ ଯାଏ ସାଇକେଲ ରେ। ଏଇଟା ଗୋଟେ ଯାତ୍ରା ଫେମ ନାଁ ହେଇଯାଇଛି ଆଜ୍ଞା ମନୋଜ ବାବୁ। ଆଚ୍ଛା ମାଇକେଲ ବାବୁ, ଆଜ୍ଞା ଯଦି ଆମେ କହିବା ଯୋଉ ଦୀର୍ଘ କେତେ ବର୍ଷ ଧରି ଆପଣ ଏ ଯାତ୍ରା ପାର୍ଟିକି ଗଲେଣି? ମୁଁ ବିଗତ 2010-12ରୁ ଯାତ୍ରା ଦେଖି ଆରମ୍ଭ କଲିଣି, କିନ୍ତୁ ଯେତେବେଳେ ସୋସିଆଲ ଟ୍ରେଣ୍ଡିଂ ଚାଲିଲା 16-17 ମସିହାରେ ମୁଁ ମୋବାଇଲ ଆଣିଲି ବୈଦେଶ୍ୱରରୁ। ମୋ ଭେଣେଇ ଜଣେ, ମୋ ନିଜ ଭେଣେଇ, ସେ ମୋବାଇଲ ଟି ମୋ ଭଉଣୀ ମତେ ଗିଫ୍ଟ କରିଥିଲେ। କହିଲେ ମୋବାଇଲ ଟି ଆଜ୍ଞା ନିଅ। ମୋ ଭଉଣୀ ଯେତେବେଳେ ଦେଲା, ମୁଁ କହିଲି ନନା ଫୋନ ମୁଁ ତ ଚଲେଇ ଜାଣିନି। କହିଲା ପୁଅ ତୁ ନେ। ସେବେଠାରୁ ମୁଁ ମୋବାଇଲ ଟାକୁ ଆସିକି 2 ମାସ ମୁଣ୍ଡିଆ ମାଇଲି। ମୋବାଇଲ ଟା କଣ ଚଲାନ୍ତି କୋଉ ପଟୁ ମୁଁ ଜାଣିନଥିଲି। ତାପରେ ନନା ଯେତେବେଳେ ମୋବାଇଲ ଟି ଖୋଜିଲେ, ମୋ ନାନୀ କହିଲା ମୋ ଭାଇକି ଦେଇଦେଇଛି। ତାପରେ ସେବେଠାରୁ ସେଇ ଫୋନ 12 ବର୍ଷ ସମ୍ପର୍କ ଫୋନ ମୋ ହାତ ମୁଠାରେ ଅଛି। ସାମସଙ୍ଗ ଗ୍ୟାଲେକ୍ସି J7 ଫୋନ ଟି ମୁଁ କାହାକୁ ଦେଇନି। ଫୋନ ଟି ମୋ ପାଖରେ ଏବେ ବି ଅଛି। ଏବେ ଗତ ମାସରେ 10 ତାରିଖରେ ସୂଚନା ଭବନରେ ମତେ ଆୱାର୍ଡ ଯେତେବେଳେ ମିଳିଥିଲା, ମୁଁ ସମ୍ମାନ ମୁଁ କହିଲି, ମୋ ଭେଣେଇକି ଡାକିଲି। ମୁଁ କହିଲି ଆଜ୍ଞା ମତେ ସମ୍ମାନ ଦିଅନ୍ତୁନି, ମଞ୍ଚରେ ମୋ ଭେଣେଇକି ଡାକିଲେ ସମ୍ମାନ ଟା ମୁଁ ପାଇବି ବୋଲି ମୁଁ ଆଶା କରି। ମୋ ଭେଣେଇ ଯାଇଥିଲେ, ମୋ ମା, ମୋ ଭଉଣୀ, ଆମେ 10 ଜଣ ଯାଇଥିଲୁ ସୂଚନା ଭବନରେ। ମତେ ଶ୍ରେଷ୍ଠ ଯାତ୍ରା ପ୍ରେମୀ ହିସାବରେ, ଯାତ୍ରା ଦର୍ଶକ ହିସାବରେ, ଯାତ୍ରା ପ୍ରଚାରକ ହିସାବରେ ମତେ ଆୱାର୍ଡ ମିଳିଥିଲା ସୂଚନା ଭବନରେ। ଏଟା ବିବେକାନନ୍ଦ ବାରିକ ଦେଇଥିଲେ, ସୁନାଦେବୀ ପ୍ରଡକ୍ସନ ତରଫରୁ ମତେ ସମ୍ମାନ ମିଳିଥିଲା ମନୋଜ ବାବୁ। ଆଚ୍ଛା ଆଚ୍ଛା, ଶୁଣ ଆଜ୍ଞା ମାଇକେଲ ବାବୁ, ଗୋଟେ ଆ ଭିତରେ ଗୋଟେ ପ୍ରଶ୍ନ ଉଠୁଛି। ଆଜ୍ଞା ଆପଣ ସାଇକେଲ ଧରିକି, ଲୋକମାନେ ଗାଡି ଧରିକି ଯାଉନାହାନ୍ତି ଯାତ୍ରା ଦେଖିବାକୁ? ହଁ ମୁଁ ସାଇକେଲ ଟା ମୋ ବାପାଙ୍କର ଆଜ୍ଞା, ମୋର କିଛି ନାହିଁ ଆଜ୍ଞା। ବାପାଙ୍କ ସାଇକେଲ ରେ ମୁଁ ସାରା ଓଡିଶା ବୁଲେ, ସାରା ଓଡିଶାରେ ସାଇକେଲ ଧରିକି ବୁଲେ। ବାପାଙ୍କ ସାଇକେଲ, ମୋ ସାଇକେଲ କିଛି ନୁହଁ ଆଜ୍ଞା। କହିବା କଥା ହଉଛି କଣ, ସାଇକେଲ ଧରିକି ଆପଣ ଯେତେବେଳେ ଯାତ୍ରା ଦେଖିବା ପାଇଁ, ଯାତ୍ରା ପ୍ରେମୀ ଲୋକ ଆପଣ ଜଣେ, ଯାତ୍ରା ଦେଖିବା ପାଇଁ ଯେତେବେଳେ ଆଗମନ କରୁଛନ୍ତି, ଲୋକମାନେ ଗାଡି ଧରିକି ବି ଯାଉଛନ୍ତି, ଆପଣ ସାଇକେଲ ନେଇକି ଯାଉଛନ୍ତି। ପ୍ରତ୍ୟେକ ଯାତ୍ରା ପାର୍ଟିକି ଆମେ ଶୁଣିବାକୁ ପାଉଛୁ, ପ୍ରତ୍ୟେକ ଯାତ୍ରା ପାର୍ଟିକି ଯାଆନ୍ତି। ତା ସହିତ ଆଚ୍ଛା, ପରିବାର କଥା ଯଦି ଆମେ କହିବା ଆଜ୍ଞା, ପରିବାର କେମିତି ଚଳେ? ଆପଣ କେମିତି ପରିବାରରୁ ମୁଁ ଆଜ୍ଞା ମୁଁ ମିଛ କହୁନି, ଏବେ ବି ଯାତ୍ରା ମାଗଣାରେ କରୁଛି। ମୁଁ ଏବେ ଗୋଟେ ପାର୍ଟି ଥିଲି, ଗ୍ରାଣ୍ଡ ମହଲ ମାହେଶ୍ଵରୀ ପାର୍ଟି। ସେ ପାର୍ଟି ଯାଇଥିଲି, ଇନ୍ଦ୍ରଭବନ ଯାଇଥିଲି। ତାଙ୍କୁ ପଚାରି ସେ ମାଲିକଙ୍କୁ, ମୁଁ ଅବଶ୍ୟ ମେସେଜ କରିଛି, ସେମାନେ ମତେ ଆଉ ପଇସା ପତ୍ର ଦେଇନାହାନ୍ତି। ଇନ୍ଦ୍ରଭବନ ଯୋଉ ମନୋଜ ସାର୍ ଅଛନ୍ତି, ତାଙ୍କୁ ମୁଁ ଖାଲି ଦେଖା ହେଇଥିଲି, ଆଉ ଆସିଲା ବେଳେ ତାଙ୍କ ସହିତ ମୁଁ ମିଟ୍ କରିପାରିଲିନି। ମୁଁ 2ଟା ପାର୍ଟି ଏବେ କରିକି ଆସିଲି, ଟଙ୍କାଟେ ବି ଆଣିନି। ତାଙ୍କ ପାର୍ଟିରୁ ଜଣେ, ଯୋଉ ମାହେଶ୍ଵର ପାର୍ଟିରୁ ଜଣେ ମୋର ବଡ ଭାଇ ଲକ୍ଷ୍ମୀନ୍ଦର ଭାଇ, ଲକ୍ଷ୍ୟା ଭାଇ, ସିଏ ଖାଲି ଗୋଟେ 500 ଟଙ୍କା ଦେଲେ। ମାଇକେଲ ବାବୁ ତମ ଗାଁ ଜ୍ୱାଇଁଙ୍କ ପାର୍ଟି, ତମେ ତାଙ୍କୁ ମାଗିବ। ମୁଁ ତାଙ୍କୁ ମେସେଜ କରିଥିଲି, ସେ ମତେ ଆଉ ରେସ୍ପଣ୍ଡ ଦେଲେନି। ବାକି ଯୋଉ ଶିବାନୀ ପାର୍ଟି ଯାଇଥିଲେ ସୁକିନ୍ଦା, ଗତ ନାଟକ ପାହାଡ ସେ ପାଖେ ପିଡିଆର ଗାଁ, ସେ ପାର୍ଟିର ଯିଏ ଅଛନ୍ତି ମୁଖ୍ୟ ପରିଚାଳକ ଯୋଉ ଆମର ସୁଶାନ୍ତ ବାବୁ, ସେ ମତେ 2000 ଟଙ୍କା ଦେଇଥିଲେ। ଆଉ ଅନ୍ୟାନ୍ୟ କଳାକାର ମାନେ ଦେଇଥିଲେ। ମୁଁ ଏମିତି କିଛି କାହାକୁ ମାଗେନି, ଯିଏ ଯାହା ଦିଏ ମୁଁ ସେଟାକୁ ନିଜର ଭାବେ। ମୁଁ କେବେ ଗୋଟେ ଜିଦି କରେନି, ମତେ ଏତିକି ପଇସା ଦେଲେ ହବ,
ନହେଲେ ହବନି। ମୁଁ ସୁକିନ୍ଦା ଯିବା ଆସିବା ଆଜ୍ଞା ଆଜିକା ଡେଟ୍ରେ 700-800 ଟଙ୍କା ଖର୍ଚ୍ଚ। ସେମାନେ ସୁଶାନ୍ତ ବାବୁ ଯିଏ ଥିଲେ ମତେ ଦିଆଡେ ଦେଲେ, ଅନ୍ୟାନ୍ୟ କଳାକାର ଦିଅନ୍ତି, ମୁଁ ମାଗେନି, ମତେ ଖୁସିରେ ଆଚ୍ଛା ଦିଅନ୍ତି। ମାଇକେଲ ବାବୁ, ଏଠି ଗୋଟିଏ କଥା କହିବାକୁ ପଡୁଛି କଣ, ଯେତେବେଳେ ଆପଣଙ୍କର ଘର ସଂସାର ଅଛି, ଆପଣଙ୍କର ବାପା ମା ଅଛନ୍ତି। ଆଜ୍ଞା ମୋ ବାପା ମରିଯାଇଛନ୍ତି ଆଜି 8 ବର୍ଷ ହେଲାଣି। ମୋର ମା ଅଛି ଗୋଟେ ରୋଗିଣା ମା, ପିଲା 3-3ଟା, ମୋର ଆମେ ସ୍ୱାମୀ ସ୍ତ୍ରୀ, ଆମେ 6 ଜଣ। ଏଇ ମହଙ୍ଗା ଯୁଗରେ ମାନେ ସୋରିଷ ତେଲ କେଜି କିଲୋ 200 ଟଙ୍କା, ଫ୍ରିଡମ ଟା କିଲୋ 200 ଟଙ୍କା, 180 ଟଙ୍କା, ଆଳୁ କିଲୋକୁ 3 କିଲୋ 50, ଯୋଉ ବର୍ତ୍ତମାନ ଯୋଉ ରେଟ, ଖାଇବା ତ ଦୂର କଥା, ଖାଲି ଭାବିବାକୁ ପଡୁଛି। ମାନେ ପୋଟଳ କିଲୋ 80 ଟଙ୍କା, ଭେଣ୍ଡି କିଲୋ 60 ଟଙ୍କା, ଟମାଟୋ କିଲୋ 60 ଟଙ୍କା, ପିଆଜ କେଜିଟା 40 ଟଙ୍କା, ଯୋଉ ତେଲ ଲୁଣ ସଂସାରେ ଚଳିବା ଭାରି କଷ୍ଟ। ଆଚ୍ଛା ବର୍ତ୍ତମାନ ହଁ ମାଇକେଲ ବାବୁ, ଆଜ୍ଞା ଆ ଭିତରେ କିଛି ଆପଣଙ୍କର ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ଆପଣଙ୍କ ମିସେସ୍ ହଁ ଗଣ୍ଡଗୋଳ ହଉଛି। ଗଣ୍ଡଗୋଳ ମାନେ ଏଇଠି କହୁଛନ୍ତି ତମେ ପଳଉନ, ଯାଇକି ବାହାରେ କୋଉଠି ରହୁନ, ତମେ କଣ ପାଉଛ, ବହୁତ କିଛି ଆମର ହଉଛି, ବହୁତ କିଛି ମିସିଂ ହଉଛି। ମୁଁ ଚାଲିଛି ଉଥନ ପତନ ଭିତରେ, ଆଉ କଣ ମୁଁ ବାହା ହେଇଛି, ମୋ ସ୍ତ୍ରୀ ଟାକୁ ଆଉ ବାଡେଇବି କି, ଚାଲିଛି ଏମିତି ଥକା ମଜା ଚାଲିଛି। ଭଗବାନ ଦଉଛନ୍ତି, ଆଜି ଆପଣ ମାଗିଲି 500 ଟଙ୍କା, ଆଉ 4 ଦିନ ପରେ ଆଉ 500 ମାଗିଲି, ଲୋକ ଦଉଛନ୍ତି ମତେ ପଇସା। ମାନେ କେବେ ନିରାଶ କରୁନାହାନ୍ତି ମାଇକେଲ କୁ। ମୁଁ ଯାହାକୁ ମାଗେ ସେ ଦେଇ ଦିଅନ୍ତି, ନାଇଁ ମାଇକେଲ ଟା ଭଲ ପିଲା, ସେ ଖାଇଲେ କାମ ଦବ। ଅନେକ ଲୋକ ମତେ ସାହାଯ୍ୟ ଦାନ ଦିଅନ୍ତି, ମୁଁ ତାକୁ ରିଟର୍ନ କରେନି। ସେ କହେ ଭାଇ ତୁ ରଖେ, ତୁ ଖର୍ଚ୍ଚ କରିବୁ ମନ ଯାବୁ। ଶୁଣନ୍ତୁ, ଯାହା ହଉ ଭଲ, ଆପଣ ଜଣେ ଯାତ୍ରା ପ୍ରେମୀ କଳାକାର। ଯାତ୍ରା ଏବେ ଗଞ୍ଜାମ ଯାଇଥିଲି ଦଣ୍ଡଯାତ୍ରାରେ, ମୁଁ ମୋର 15,000 ଟଙ୍କା ମୋର ମାଇନସ ହେଲା, ମତେ ଦେଲେନି। ମୁଁ ତାକୁ କଣ୍ଡିସନ କରିନଥିଲି, ମତେ ଗୋଟେ ମିଛ ବଣ୍ଡ ପେପର କରିକି ମୋର ଗୋଟେ 15,000 ଟଙ୍କା ଦେଲେନି। ଏଇ ବର୍ଷ ପଣାକୁ ଯାଇଥିଲି, 22 ଦିନ ରହିଲି ଗଞ୍ଜାମରେ। ମୁଁ ଗତ ବର୍ଷ 30,000 ଟଙ୍କା ଆଣିଥିଲି, ପଞ୍ଚୁବାବୁ ମ୍ୟାନେଜମେଣ୍ଟ ଦାୟିତ୍ୱ କରିଥିଲେ। କିନ୍ତୁ ଏ ବର୍ଷ ଯେ ଦଣ୍ଡ ପ୍ରଧାନ, ଯିଏ କବି ସୂର୍ଯ୍ୟନଗର, ଯେ ଧୋବା ପୁଞ୍ଜାର ଯିଏ ମ୍ୟାନେଜର, ସିଏ ମତେ ମାତ୍ର 15,000 ଟଙ୍କା ଦେଲେ। ଆଉ ମତେ ବଣ୍ଡରେ ମୁଁ ଦସ୍ତଖତ ମାରିନି, ମିଛୁଟାରେ କରିକି ମୋର ଆହୁରି 15,000 ଟଙ୍କା ପାଖାପାଖି, 12ରୁ 15,000 ଟଙ୍କା ପାଖାପାଖି ମତେ ଦେଲେନି। ମତେ ବହୁତ କଷ୍ଟ ଲାଗିଲା। ଆଉ ମୁଁ ମାନେ ଗଞ୍ଜାମ ଆଉ ଯିବି କି ନ ଯିବି, ଗୋଟେ ସସ୍ପେନ୍ସରେ ମାଇକେଲ ରହିଛି ଆଉ। ଆଚ୍ଛା, ଯାହା ହଉ ବହୁତ ବହୁତ ସମୟ ଧନ୍ୟ ଦେଇଥିବାରୁ ମାଇକେଲ ବାବୁ ଆପଣଙ୍କୁ ବହୁତ ମୁଁ ଧନ୍ୟବାଦ। ଗୋଟିଏ ମନ ଜବାବ ମୁଁ ଆପଣଙ୍କୁ କହିବି, ମୋର ଗୋଟେ ଭାସ୍କରରେ ଆପଣ ନ୍ୟୁଜ କରିଥିଲେ, ବିଗତ ଧଉଳି ପାଟିରେ ପଡିଥିଲା ଆପଣଙ୍କ ଅଞ୍ଚଳରେ। ମୁଁ ଯାଇଥିଲି, ସେ ଆପଣଙ୍କ ଗାଁ ପାଖେ ବାହାରରେ ପଡିଥିଲା, ସେଇଠି ଧଉଳିରେ ସେଇ କିଶୋର ସାହୁ ହିରୋ ଯିଏ ଥିଲେ, ଯାହାଙ୍କ ଯୋଗୁଁ ମୁଁ ଭାଇରାଲ ଥିଲି, ସେଇ ନ୍ୟୁଜଟା ବି ଆପଣ କରିଥିଲେ। ଆଜି ବି 4 ବର୍ଷ ପରେ ମୁଁ ଆପଣଙ୍କୁ କହୁଛି, ସେ କିଶୋର ବାବୁଙ୍କ ଯୋଗୁଁ ଆଜି ଓଡିଶାରେ ମୋର ସ୍ୱତନ୍ତ୍ର ପରିଚୟ। ସେ ବି ଯାତ୍ରା ଦୁର୍ଗାମନ୍ଦିର ଅଛନ୍ତି। ଆପଣ ମୋ ସହିତ ମତାମତ ନେଇଥିବାରୁ ମୁଁ ଆପଣଙ୍କୁ ପୁଣି ଥରେ ପୁନଶ୍ଚ ନମସ୍କାର କରୁଛି। ଭାଇ ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା। ଜୟ ଜଗନ୍ନାଥ।